जोर भोक होलानी आज जोर खरा होउची ते खरा सुनी के नहीं आई अचार खाऊनु हां अचार तू खाइबू तो देखिबू तेला को अचार बच्चा बड़ी चूड़ा करू भावुଥିଲି ତରକାରୀ ପକେଇବାକୁ ବଡ଼ି ଛୁଇଁ ତରକାରୀ ପଡ଼େ ତ ଛୁଇଁ ଆଳୁ ବାଇଗଣ ବଡ଼ି ପକେଇ ରାନ୍ଧିଥିଲେ ବଢ଼ିଆ ଲାଗିଥାନ୍ତା ନା ମୁଁ କହିଲି ଚିଣ୍ଟୁ ଖାଇବନି ବୋଲି ପକେଇଲେନି ବଡ଼ି ପକେଇଲେ ସେ ଟୋକା ଖାଏନି ସେ ଖାଇଲାନି ହଁ ପଚାରିଲା ବେଳକୁ କିଛି କହୁନି ଖାଇବୁ କି କ'ଣ କିଛି କହୁନି ମୁଁ କିଛି